ଆମେ ରହିଛୁ ବେଲଗୁଣ୍ଠା ବ୍ଲକର ବଙ୍କା। ଏଠାରେ ରହିଛି ବଡ଼ ପୋଖରୀ ଯାହାକି ବ୍ୟବହାର ଉପଯୋଗୀ ନୁହଁ। ଗ୍ରାମବାସୀଙ୍କ କହିବା କଥା 30ରୁ ଉର୍ଦ୍ଧ ବର୍ଷ ହେଲା ଏହା ଏଭଳି ବ୍ୟବହାର ନ ହୋଇ ପଡ଼ି ରହିଛି ଏବଂ ଏଥିପ୍ରତି ପ୍ରଶାସନ ନଜର ଦେଉନି। ପଞ୍ଚାୟତ ଏଥିରେ ମାଛ ଚାଷ କରୁଥିଲା, ଏବେ ଗତ 2 ବର୍ଷ ହେଲା ସେ ମଧ୍ୟ ସେଥିରୁ ମୁହଁ ଫେରାଇଛି। ତେବେ ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ପ୍ରତିକ୍ରିୟା କ'ଣ କହୁଛନ୍ତି ଏହି ବନ୍ଧ ସମ୍ପର୍କରେ। ଆଜ୍ଞା କ'ଣ କହିବେ ଆପଣଙ୍କର ଏ ବନ୍ଧ ଯେଉଁ ଏମିତି ରହିଛି କେବେଠୁ ରହିଛି? ଆଜ୍ଞା 30 ବର୍ଷ ହେଲା, ଆଜି 35 ବର୍ଷ ହେଲା ବନ୍ଧ ଏମିତି ହିଁ ଅଛି। ସେ ମଧ୍ୟ ସଫା ସୁତୁରା କରୁନାହାନ୍ତି, ବହୁତ ଲୋକଙ୍କୁ କୁହାଯାଉଛି ଇଲେକ୍ସନକୁ ଇଲେକ୍ସନ ସବୁ କହୁଛନ୍ତି କରିବା ବୋଲି, ସେ ମଧ୍ୟ କରିପାରୁନାହାନ୍ତି। ଆଉ ଗାଧେଇଲେ ତ କୁଣ୍ଡିଆ ମୁଣ୍ଡିଆ ଦେହ ହାତ ଫଳି ଯାଉଛି, ବହୁତ ଅସୁବିଧା ଗ୍ରାମବାସୀ ବହୁତ ଅସୁବିଧା ଚଳୁଛନ୍ତି। ଶୁଣୁଥିଲେ ଯେ ଗ୍ରାମବାସୀ ବହୁତ ଅସୁବିଧାରେ ଚଳୁଛନ୍ତି, ଏଇ ଗୋଟିଏ ବନ୍ଧ ରହିଛି କିନ୍ତୁ ଏଠାରେ ଗାଧୁଆ ପାଧୁଆ କଲେ ଦେହ ଖରାପ ହୋଇଯାଉଛି, ଦେହ କୁଣ୍ଡେଇ ହେଉଛି, ଏଭଳି କଥା କହିଛନ୍ତି। ଆଉ ଜଣେ ସେମିତି ଗ୍ରାମବାସୀ ରହିଛନ୍ତି, ଆଜ୍ଞା କ'ଣ କହିବେ ଏ ଯେଉଁ ପୋଖରୀ ଯେଉଁ ଅବସ୍ଥା ରହିଛି ସେଥିପାଇଁ ଦାୟୀ କିଏ, କାହାକୁ ଆମେ ଦାୟୀ କରିବା? ପାଖରେ କଲେକ୍ଟର ପାଖରେ ଯାଇକି ଆମ ଆପତ୍ତି ଜଣାଇଛି ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି, ତେବେ କେହି ମଧ୍ୟ ଶୁଣୁନଥିବା ସେ କହିଛନ୍ତି। ଆଉ ଜଣେ ଗ୍ରାମବାସୀ ରହିଛନ୍ତି, କହିବେ ଆଜ୍ଞା କ'ଣ କହିବେ ଏ ଯେଉଁ ପୋଖରୀ ଏଭଳି ରହିଛି ଏଥିପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି BDO ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଲେଣି, ତଥାପି କିଛି ହେଉନି କହୁଛନ୍ତି, କ'ଣ କହିବେ ଆପଣ? ସାର୍ ଆମେ କହି କହି ବର୍ତ୍ତମାନ ଥକିଗଲୁଣୁ। ଆମେ ଗ୍ରାମବାସୀ ବହୁତ 20-50 ଜଣ ଏକାଠି ହୋଇ BDO କଲେକ୍ଟର ସବ୍ କଲେକ୍ଟର ଏମାନଙ୍କୁ ଯାଇଥିଲୁ, ଯେତେଥର ସରପଞ୍ଚ ଆସିଛନ୍ତି ଇଲେକ୍ସନ କହୁଛନ୍ତି ଏ ବର୍ଷ ବନ୍ଧ ସଫା କରିଦେବା କହୁଛନ୍ତି, ଆଉ କିଛି ନାହିଁ। ପ୍ରତି ଇଲେକ୍ସନ ଆସିଲା MP MLA ଯାହା ହେବ, କିନ୍ତୁ ସରପଞ୍ଚ କହୁଛନ୍ତି ଏଇ ବର୍ଷ କରିଦେବା, ଏଇଥର କରିଦେବା କହି 35 ବର୍ଷ ଆଜ୍ଞା ପଡ଼ିଲାଣି। ବନ୍ଧରେ କିଏ ଗାଧୁଆ ପାଧୁଆ କିଛି ନାହିଁ, ଆର ଅବ୍ୟବସ୍ଥା ଦେଖି ବହୁତ ଖରାପ ଲାଗୁଛି। ଆଉ ଲୋକ ଗାଧେଇଲେ ତ ବେମାର ହେଉଛି, କିଏ ବନ୍ଧକୁ ଆସୁନାହାନ୍ତି, ଦେଖିଲେ ଆପଣ ବି ଦେଖିଲେ ପୋକ ଡାଲଡାଲ ହେଉଛି ବନ୍ଧରେ। ଆଉ ବର୍ତ୍ତମାନ ଆମେ ନାଳ ନର୍ଦ୍ଦମାରେ ଗାଧୋଇ ବ୍ୟବହାର କରୁଛୁ। ଆଜ୍ଞା ଦେଖିବାକୁ ମିଳିଛି ଏଠାରେ ଗୋଟିଏ ଏ ଯେଉଁ ଲୁଗା ପାଲଟିବା ପାଇଁ ଗାଧୁଆ ଘର ଏକ ନିର୍ମାଣ କରାହେଇଛି 17-18ରେ, କାହା ପାଇଁ ଏଇଟା? ସାର୍ ଏଇଟା ଘୁଷୁରୀ ଆସି ସେ ଭିତରେ ସେମାନେ ସେନା ମଣିଷ ହେଇଛି ସାର୍, ବନ୍ଧରେ ତ ଉପଯୋଗୀ ହେଉନି। ଆଉ ଆମେ କ'ଣ କରୁ, ଆପଣ ତେଣୁ ଅନୁରୋଧ କରୁଛୁ, ଆପଣ କିଛି କରିପାରିଲେ ଆମେ ଚିର ଉପକୃତ ହେବୁ ସରକାରଙ୍କ ନିକଟରେ। ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଯେ ଏହି ପୋଖରୀ ବ୍ୟବହାର ହେଉନି, ବର୍ଷ ବର୍ଷ ଧରି ଏଭଳି ପଡ଼ି ରହିଛି ଏବଂ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି ଫରକ ପଡ଼ୁନି। ଏପଟେ ପୋଖରୀ ପାଇଁ ଗାଧୁଆ ଘର ନିର୍ମାଣ କରି ଟଙ୍କା ହଲିଲୁଟ୍ କରାଯାଉଛି, ଏଭଳି ଅଭିଯୋଗ ଆସିଛି। ବଙ୍କାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।